অন্নদাতা, অন্নদাতা তুম অন্নদাতা, অন্নদাতা অন্নদাতা তুম অন্নদাতা। মুন্ড ছাড় তুণ্ডরে মারি ফড়ায় মণি মুকুতা, তুম সাথী সেদিন রাতে ঘটি দিয়ে খুশির বারতা, অন্নদাতা অন্নদাতা তুম অন্নদাতা। প্রণালীরে চাষ করিলে শহে গুণা হুয়ে অমল, সূচাই দিয়ে অন্নদাতা। শস্য রক্ষণ পশুপালন দেই জ্ঞানর আলোক আগেই নিয়ে অন্নদাতা। ওড়িয়া চাষীঙ্কু ভারত মার মুকুট করিবা লাগি, সদা সর্বদা করি জাগ্রত সহায় হুয়ে অন্নদাতা, অন্নদাতা অন্নদাতা তুম অন্নদাতা, অন্নদাতা অন্নদাতা তুম অন্নদাতা। নমস্কার, নূয় সকালের সবু চাষী ভাই ভী মানুষ অন্নদাতার এক নূতন অধ্যায় স্বাগত করুছি মু তপস্বিনী। চাষী ভাই মানে মকা কু শস্যজাতীয় ফসল মানকর রাণী বলে কুহযায়। অল্প সময় মধ্যে এহা অমল দেই থাকে এবং অল্প জল আবশ্যক করে থাকে, আউ এথিরে রোগ পোকর সমস্যা এতটা দেখা যাই নথায়। এবং সবুঠার বড় কথা হেলা অন্য বিল ফসল অপেক্ষা এথিরে অধিক অমল মিলি থাকে। তেণু আপন মানক মধ্যরু যেউ মানে মকা চাষ করুছন্তি সেথিরু অধিক অমল পাইবাকু হেলে এহার খাদ্য সার পরিচালনা ও ঘাস নিয়ন্ত্রণ উপরে নিহাতি ধ্যান দেবা আবশ্যক। এই সময়রে কোন সবু পরিচালনা করিবা দরকার তাহা আপন মানে জানি রাখিবা দরকার। ঠিক এই সম্পর্কে আমি নিয়ে এসেছু আমার এই প্রস্তুতিকু। মকা এক শস্যজাতীয় ফসল, এখন ফসলর রাণী মধ্যে কুযায়, কারণ এ অল্প দিন মধ্যে অধিক উৎপাদন দেউথিবারু এবং সূর্যকিরণর প্রচুর শক্তি সংগ্রহ করে অধিক উৎপাদন দেউথিবারু এখন ফসলর রাণী বলে মধ্যে কুযায়। এই মকা চাষকু মুখ্যতঃ বর্ষা ঋতুরে বা খরিফ ঋতুরে, তারপরে শীতদিনে এবং গ্রীষ্ম ঋতুরে বা খরাদিনে চাষ করা যায়। মকা চাষ যে চাষী ভাই মানে করছেন, বর্ষা দিন আমার আরম্ভ হয়ে গেল এবং চাষী ভাই মানে মকা লগাই সারে, সে বর্তমান খত সার পরিচালনা ঠিক ভাবে করবে এবং বর্তমান ঘাস নিয়ন্ত্রণ ঠিক ভাবে করেপার, কারণ মকা চাষের এক মুখ্য সমস্যা হচ্ছে ঘাস নিয়ন্ত্রণ। মকা চাষ যে করছেন সে মুখ্যতঃ ধাড়িকি ধাড়ি 60 সেন্টিমিটর বা 2 ফুট, গছকু গছ 30 সেন্টিমিটর বা ফুটে রাখছেন, যেটি পাঁর সুবিধা নাই বর্ষাধার উপরে চাষ করছেন সে 60 ধাড়িকি ধাড়ি এবং গছকু গছ 30 সেন্টিমিটর রাখলে চলিব। কিন্তু সে যদি সে শীতদিনে খরাদিনে চাষ করবে তাহলে আহরি পাখাপাখি মধ্যে সে চাষ করি অধিক গছ সংখ্যা রাখি অধিক উৎপাদন করা যাই পারিব। তবে যদি আপনার খরাদিনে চাষ করছেন, শীতদিনে চাষ করছেন, জলসেচনের সুবিধা রয়েছে, তবে সে ধাড়িকি ধাড়ি 60 সেন্টিমিটর এবং গছকু গছ 25 সেন্টিমিটর মধ্যে রাখি গছ সংখ্যা বৃদ্ধি করে পারে। তবে মকা চাষের যেতবে আমি প্রথমে মকা মঞ্জি লগাউছে সেই সময় মকা গছর বৃদ্ধি প্রথমে ধীর ভাবে হয়ে থাকে, সেই সময় অন্যান্য ঘাস বহু পরিমাণে উঠি থাকে এবং মূল মকা গছকু দাবি দিয়ে থাকে। তেমন মকা গছের যে কোড়া খোসা করতে কিংবা যদি মজুরিয়া লগাই সে ঘাস বছা বছি করতে, তবে অধিক মজুরি খরচ হবার রয়েছে, সেই খরচক হ্রাস করা হলে সে যে মকা গছ লগাইলে সে মঞ্জি বুণবার 2-3 দিন মধ্যে বজারের উপলব্ধ হওয়া ঘাসমরা যেপরিক আট্রাজিন কিংবা সে সিমাজিন কু 2 কেজি বা 2 লিটর প্রতি হেক্টর পিছা সে ব্যবহার করে পারে। 500 লিটর পাঁড়ে এই 2 কেজি আট্রাজিন কিংবা সিমাজিন কু সে যদি ভালোভাবে জমি উপরে সিঞ্চন করে দেবে তাহলে সমস্ত প্রকার ঘাস নিয়ন্ত্রণ হয়ে যাব। কুড়া খোসা কলা বেলকু তাঁকর আর বহু ঘাস বাছিবা পাই মজুরি অধিক ব্যবহার, কিন্তু যে চাষী ভাই মানে মূল ভাবে সিমাজিন কিংবা আট্রাজিন ব্যবহার করে পারি না কোণী কারণ, তবে সে 20 দিন যদি মকা গছ 20 দিনের হয়ে যাই সে সময় মধ্যে বর্তমান এক নূয় প্রকার ঘাসমরা মিলুচি সেইটাকে সে ব্যবহার করে পারে। সেই ঘাসমরাটি হল টেম্বোট্রিওন। সে টেম্বোট্রিওন নামক ঘাসমরা ঔষধ গোটে হেক্টরক প্রায় 120 গ্রামর আবশ্যকতা রয়েছে, তাকে 500 লিটর পাঁড়ে যদি মিশাইকি সে জমিরে ভালোভাবে সিঞ্চন করেদেবে মকা ফসল থিব, তবে মকা গছ সের কোণী ক্ষতি হব না। অন্যান্য সমস্ত ঘাস চৌড়াপত্র ঘাস এবং অন্যান্য যে ঘাস মকা সহ সে সংঘর্ষ করছেন প্রতিযোগিতা করছেন সে নিয়ন্ত্রণ ভালোভাবে হয়ে পারিব এবং ঘাস বাছিবার যে পরিশ্রম এবং মজুরি খরচ হচ্ছে তাকে ভালোভাবে নিয়ন্ত্রণ করিহব। বজারে
ଲାଉଡ଼ିସ୍ ନାମରେ ବେୟର୍ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏହି ମକା ଘାସମରା ବ୍ୟବହାର କରେ। ଯଦି ଏଇଟା କୌଣସି କାରଣ କୌଣସି ଜାଗାରେ ମିଳି ନପାରେ ତେବେ 2,4-D ନାମକ ଘାସମରା ଔଷଧ ଗୋଟେ ହେକ୍ଟରକୁ 500 ଗ୍ରାମ, ସେମାନେ ମଧ୍ୟ 500 ଲିଟର ପାଣିରେ ମକା ଗଛ ଯେତେବେଳେ 20-22 ଦିନ ହେଇଥିବ ସେହି ସମୟରେ ଯଦି ସେମାନେ ପ୍ରୟୋଗ କରନ୍ତି ତାହେଲେ ମଧ୍ୟ ସମସ୍ତ ଘାସ ନିୟନ୍ତ୍ରଣ ହେଇପାରିବ। ତେବେ ମକା ଫସଲରେ ଆଉ ଗୋଟେ ମୁଖ୍ୟ ପରିଚାଳନା ହେଉଛି ତାହାର ଖତ ସାର। ତେବେ ଚାଷୀ ଭାଇମାନେ ସାଧାରଣତଃ ଯେଉଁଠି ମକା ଚାଷ କରୁଛନ୍ତି ସେମାନେ ପ୍ରଚୁର ପରିମାଣରେ ସେମାନେ ଗୋବର ଖତ କିମ୍ବା ଅନ୍ୟାନ୍ୟ ଖତ ଜିଆ ଖତ ଦେଇଥାନ୍ତି। ତେବେ ତାହାର ଅନୁମୋଦନ ପରିମାଣ ହେଉଛି ଗୋଟେ ହେକ୍ଟରରେ 5 ଟନ୍ ବା 50 କ୍ୱିଣ୍ଟାଲ ସେମାନେ ଗୋବର ଖତ ଗୋଟେ ହେକ୍ଟର ଜମିରେ ପ୍ରୟୋଗ କରିବା ଉଚିତ। ତାହେଲେ ମକା ଫସଲ ଭଲ ଉତ୍ପାଦନ ଦେଇଥାଏ। ମାନେ ମକା ଚାଷ କରୁଛନ୍ତି ସେଥିରେ ଆମେ ହେକ୍ଟର ପ୍ରତି, ପୂର୍ବରୁ ଅନୁମୋଦନ ଥିଲା ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସ୍ଫରସ୍, 40 କିଲୋ ପଟାସ ସାର। କିନ୍ତୁ ପୂର୍ବରୁ ଚାଷୀ ଭାଇମାନେ ମୁଖ୍ୟତଃ କମ୍ପୋଜିଟ୍ ଏବଂ ଶଙ୍କର କିସମ ଯେଉଁ ବ୍ୟବହାର କରୁଥିଲେ ସେଥିରେ 80-40-40 ଯବକ୍ଷାରଜାନ ଫସ୍ଫରସ୍ ପଟାସ ସାର ଦେଉଥିଲେ। କିନ୍ତୁ ବର୍ତ୍ତମାନ ନୂଆ ଜ୍ଞାନକୌଶଳ ଆସିଛି, ସେଠି ବର୍ତ୍ତମାନ ପ୍ରାୟତଃ ହେକ୍ଟର ପ୍ରତି 120 କିଲୋ ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବାକୁ ପଡ଼ୁଛି। ତାଦ୍ୱାରା ଆମେ ହେକ୍ଟର ପ୍ରତି ଯେଉଁ ନୂଆ କିସମର ଯେଉଁ ଶଙ୍କର ଜାତୀୟ ମକା ଫସଲ ମିଳୁଛି ହେକ୍ଟର ପ୍ରତି ଆମେ 70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରୁଛେ। ଯେତେବେଳେ ସେମାନେ ମକା ଚାଷ କରୁଛନ୍ତି ଜମିର ମାଟି ପରୀକ୍ଷା କରିସାରିଲା ପରେ ହିଁ ସାର ପ୍ରୟୋଗ କରିବା କଥା। ଯଦି ଜମିରେ ଆପଣଙ୍କର ସବୁ ଯବକ୍ଷାରଜାନ ଫସ୍ଫରସ୍ ଏବଂ ପଟାସ ସାରର ମାତ୍ରା ଜାଣିସାରିଲା ପରେ ତେବେ ଆମେ ଯେଉଁ ଅନୁମୋଦନ ରହିଛି 120 କେଜି ଯବକ୍ଷାରଜାନ, 60 କିଲୋ ଫସ୍ଫରସ୍, 60 କିଲୋ ପଟାସ ସାର ପ୍ରୟୋଗ କରିବା ଉଚିତ। ତେବେ ମକା ଫସଲରେ ଜାଣି ରଖିବା ଉଚିତ ଆମେ ଯେଉଁ ମକା ଚାଷ କରୁଛେ ବର୍ତ୍ତମାନ ସେଗୁଡ଼ା 80-100 ଦିନ ଭିତରେ ଅମଳ ଦେଉଛନ୍ତି। ତେଣୁ ସେଇ ଏଇ ଅବଧି ବିଶିଷ୍ଟ ମକା ଯେଉଁ ଚାଷ କରୁଛେ ସେଥିରେ ଆମେ ଯେତେବେଳେ ମୂଳ ସାର ହିସାବରେ ସମସ୍ତ ଫସ୍ଫରସ୍ ସାର ଏବଂ ସମସ୍ତ ପଟାସ ସାରକୁ ଦେଇଦେବା ଉଚିତ। କିନ୍ତୁ ଯେଉଁ ଯବକ୍ଷାରଜାନ ସାର ରହିଲା ତାହାକୁ ଆମେ ମକା ଫସଲରେ ଭାଗ ଭାଗ କରି ଆମେ ଯେତେ ଦେବା ସେତେ ଆମେ ସେଥିରୁ ଯେଉଁ ସାରର ଉପାଦେୟତା ବୃଦ୍ଧି ପାଇବ ଏବଂ ଅମଳ ବୃଦ୍ଧି ପାଇବ। ତେବେ ଆମେ ଯେଉଁ 80 ଦିନରେ ଯେଉଁ ମକା ଯେଉଁ ଆପଣଙ୍କ ଶଙ୍କର କିସମ ମକା ଚାଷ କରୁଛନ୍ତି ଯେଉଁଟା ଅମଳ ଦେଉଛି ମୂଳ ସାର ହିସାବରେ ପ୍ରାୟ 25 ଭାଗ 120ର 4 ଭାଗରୁ ଭାଗେ ବା 30 କିଲୋଗ୍ରାମ ଯବକ୍ଷାରଜାନ ସାରକୁ ମୂଳ ସାର ହିସାବରେ ଦେବା ଉଚିତ। ବର୍ଷାର ପ୍ରାଦୁର୍ଭାବ ବେଶୀ ରହିଛି କିମ୍ବା ସେଠି ହୁଡ଼ା କରିବାରେ କିଛି ସାମାନ୍ୟ ଅସୁବିଧା ହେଉଛି ତାହେଲେ ମୂଳ ସାର ହିସାବରେ 25 ଭାଗ ଦେଇଦେବା ଉଚିତ। ଯେତେବେଳେ ମକାର 6-7 ପତ୍ର ହେଇଥିବ, ଆଣ୍ଠୁଏ ଉଚ୍ଚା ହେଇଥିବ, ସେହି ସମୟରେ 50 ଭାଗ ବା 60 କିଲୋଗ୍ରାମ ଯବକ୍ଷାରଜାନ ପ୍ରୟୋଗ କରିଦେବାକୁ ପଡ଼ିବ। ତାପରେ ଅବଶିଷ୍ଟ 25 ଭାଗକୁ ଯେତେବେଳେ ମକାରେ ଚଅଁର ଆସିବ ସେହି ସମୟରେ ହେଉଛି ସଙ୍କଟ ସମୟ, ସେହି ସମୟରେ 25 ଭାଗ ଯବକ୍ଷାରଜାନ ଯଦି ଆମେ ଦେଇଦେବା ତାହେଲେ ମଧ୍ୟ ଆମେ ମକା ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇବ ଏବଂ ହେକ୍ଟର ପ୍ରତି ଆମେ 60-70 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଅମଳ ପାଇପାରିବା। 1 ହେକ୍ଟର ଜମିରୁ ଅତି କମ୍ରେ ଆମେ 50-60 ହଜାର ପର୍ଯ୍ୟନ୍ତ ଲାଭ ପାଇପାରିବା। ଚାଷୀ ଭାଇମାନଙ୍କର ଅନୁରୋଧ, ସେମାନେ ଯେହେତୁ ମକା ଏକ ଉଷ୍ମ ଆର୍ଦ୍ର ଜଳବାୟୁରେ ଭଲ ଚାଷ କରାହେଉଛି, ଆମ ଓଡ଼ିଶାର ପାଣିପାଗରେ ମକା ଚାଷ ବର୍ଷର 3 ଋତୁରେ ଚାଷ କରାଯାଇପାରିବ, ସମସ୍ତେ ଏହି ଭାବରେ ଭଲ ଭାବରେ ବୈଜ୍ଞାନିକ ପ୍ରଣାଳୀରେ ଖତ ସାର ପରିଚାଳନା କରନ୍ତୁ ଏବଂ ଘାସ ନିୟନ୍ତ୍ରଣ ପାଇଁ ରାସାୟନିକ ତୃଣକନାଶୀ ବା ଘାସମରା ଯେଉଁ ବ୍ୟବହାର କରାଯାଉଛି ତାକୁ ବ୍ୟବହାର କରନ୍ତୁ। ନିଶ୍ଚିତ ଭାବରେ ଅଳ୍ପ ଯେଉଁ ଉତ୍ପାଦନ ଖର୍ଚ୍ଚ ହ୍ରାସ ପାଇବ ଏବଂ ଲାଭବାନ ଅଧିକ ହୋଇ ସେମାନେ ମକା ଚାଷରୁ ଅଧିକ ଉପକୃତ ହୋଇପାରିବେ। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମର ନୀତିଦିନିଆ ଖାଦ୍ୟରେ ଧୀରେ ଧୀରେ ଛତୁ ଗୋଟିଏ ପ୍ରମୁଖ ଭୂମିକା ଗ୍ରହଣ କଲାଣି। ଏପରି ଚାହିଦାକୁ ଦେଖି ଆଜି ଅନେକ ଚାଷୀ ପାରମ୍ପରିକ ଚାଷ ସହିତ ଗୋଟିଏ ପ୍ରତିଦିନର ଆୟ ହିସାବରେ ଛତୁ ଚାଷକୁ ଆପଣାଇ ନେଲେଣି। ଛତୁ ଚାଷ ସବୁଠୁ ସହଜ, ସରଳ ଏବଂ ସ୍ୱଳ୍ପ ଅର୍ଥରେ ମଧ୍ୟ ହୋଇପାରେ। ହେଲେ ଚାଷ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଜ୍ଞାନକୌଶଳକୁ ପ୍ରଥମେ ଜାଣି ରଖିବା ଦରକାର, ନହେଲେ ଲାଭ ତ ଦୂରର କଥା, ଏଥିରେ ଅନେକ ଚାଷୀ କ୍ଷତି ମଧ୍ୟ ସହିଥାନ୍ତି। ଏହି ପାଳ ଛତୁ ଚାଷ ବିଷୟରେ ପରାମର୍ଶ ଦେଇଛନ୍ତି ଛତୁ ବିଶେଷଜ୍ଞ ଡକ୍ଟର କୈଳାସ ବିହାରୀ ମହାପାତ୍ର। ଆମ ରାଜ୍ୟ ଓଡ଼ିଶା ପାଳ ଛତୁ ଉତ୍ପାଦନରେ ସମଗ୍ର ଭାରତବର୍ଷର ପ୍ରଥମ ରାଜ୍ୟ। ପାଳ ଛତୁର ଉତ୍ପାଦନ କ୍ଷମତା ଶତକଡ଼ା 15 ଭାଗ ହୋଇଥିବା ସ୍ଥଳେ ଆମର ଓଡ଼ିଶାର ହାରାହାରି ଉତ୍ପାଦକତା ଶକ୍ତି ପାଳ ଛତୁର
ଶତକଡ଼ା ଦଶ ଭାଗ। ଅର୍ଥାତ୍ ଆମେ ଯେତିକି ଉତ୍ପାଦକତା ଶକ୍ତି ପାଇବା କଥା ପଟାଳି ପିଛା ସେତିକି ପାଇପାରୁନାହୁଁ। କେଉଁ କେଉଁ ଦିଗଗୁଡ଼ିକ ପ୍ରତି ଆମର ଚାଷୀ ଭାଇମାନେ ଦୃଷ୍ଟି ଦେଲେ ପାଳଛତୁର ଉତ୍ପାଦକତା ଶକ୍ତି ବିଶେଷତଃ କରି ବର୍ଷା ଦିନରେ ଠିକ୍ ରଖିପାରିବେ, ଠିକ୍ ପାଇପାରିବେ, ସେ ବିଷୟରେ କିଛିଟା ଆଲୋଚନା କରିବା। ପ୍ରଥମ କଥା ହେଉଛି ପାଳଛତୁର ଆବଶ୍ୟକତା କ'ଣ, ଆମେ ତାକୁ ପ୍ରଥମେ ଜାଣିବାକୁ ପଡ଼ିବ। ଆବଶ୍ୟକତା କହିଲେ ପାଳଛତୁ କେଉଁ ପ୍ରକାରର ଜଳବାୟୁରେ ଭଲ ହୋଇପାରୁଛି। ଧରନ୍ତୁ ପାଳଛତୁ ଏକ ଗ୍ରୀଷ୍ମମଣ୍ଡଳୀୟ ଛତୁ, ଅଧିକ ତାପମାତ୍ରା ଆବଶ୍ୟକ କରୁଛି, 28-35 ଡିଗ୍ରୀ ବା 36 ଡିଗ୍ରୀ ସେଣ୍ଟିଗ୍ରେଡ଼। ଠିକ୍ ଭାବରେ ପାଳଛତୁର ଉତ୍ପାଦନ ଆମେ ପାଇବା 34-35 ଡିଗ୍ରୀ ସେଣ୍ଟିଗ୍ରେଡ଼ରେ। ସେହିପରି ଆଲୋକ ଯଥେଷ୍ଟ ଦରକାର ପାଳଛତୁର ଗଠନ ପାଇଁ। ଅନ୍ଧାରରେ କୌଣସି ପ୍ରକାରରେ ପାଳଛତୁ ଚାଷ ହୋଇପାରିବ ନାହିଁ ଏବଂ ବାୟୁମଣ୍ଡଳର ଆର୍ଦ୍ରତା ଦରକାର ଅଧିକ, ଶତକଡ଼ା 80 ଭାଗରୁ ଉର୍ଦ୍ଧ। ତେବେ ବର୍ଷା ଦିନରେ ଆମେ ଯେଉଁଠି ଚାଷ କରୁଛେ ବାୟୁମଣ୍ଡଳର ଆର୍ଦ୍ରତା ତ ଠିକ୍ ରହୁଛି, କିନ୍ତୁ ଅନେକ ସମୟରେ ଯେଉଁଠି ଘର ଭିତରେ ଆମେ ପାଳଛତୁ ଚାଷ କରୁଛେ ଆଲୋକର ହୁଏତ ଅଭାବ ପଡ଼ୁଥାଇପାରେ। ସେ କ୍ଷେତ୍ରରେ ଆମେ ଯେଉଁଠି ଭିତରେ ଚାଷ କରୁଛେ ଦେଖିବା ପାଳଛତୁର ଆବଶ୍ୟକତା ଯେମିତି ଠିକ୍ ରହେ, ବିଶେଷ କରିକି ଆଲୋକର ଆବଶ୍ୟକତା, ଆର୍ଦ୍ରତାର ଆବଶ୍ୟକତା ଏବଂ ପାଳଛତୁର ତାପମାତ୍ରାର ଆବଶ୍ୟକତା, ଏ ଦିଗ ପ୍ରତି ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବେ। ଦ୍ୱିତୀୟ କଥା ହେଉଛି ମାଧ୍ୟମର ଚୟନ ଏବଂ ବିହନର ଚୟନ। ପ୍ରକ୍ରିୟାକରଣ କହିଲେ ମାଧ୍ୟମକୁ ଠିକ୍ ସମୟ ପାଣିରେ ଭିଜେଇବା 6 ଘଣ୍ଟା ଅତି ବେଶୀରେ, ଏବଂ ସ୍ଥଳ ବିଶେଷରେ ଯେଉଁଠି ଦେଖୁଛେ ଆମେ ପଟାଳିରେ ସଂକ୍ରମଣ ଅଧିକ ହେଉଛି ସେ କ୍ଷେତ୍ରରେ ଚୂନ ଗୁଣ୍ଡ ପାଣିରେ ମିଶାଇ 1-2% ସେଇ ଚୂନ ମିଶା ପାଣିରେ ଆମେ ମାଧ୍ୟମକୁ ଭିଜେଇବା। ଏହା ହେଲେ କ'ଣ ହୁଏ ନା ମାଧ୍ୟମର କ୍ଷାରୀୟ ଅଂଶ ଟିକେ ବୃଦ୍ଧି ପାଏ ଏବଂ ପରୋକ୍ଷରେ ଆମେ ଅନେକ କିସମର ସଂକ୍ରମଣ ଯେଉଁମାନେ କରୁଛନ୍ତି ଫିମ୍ପି ବା ବୀଜାଣୁ ସେମାନଙ୍କୁ ରୋକିଦେଇପାରିବା ଏବଂ ଉତ୍ପାଦକତା ଶକ୍ତି ବୃଦ୍ଧି ପାଇବ। ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖିବା ଦରକାର। ଆମେ ଦେଖୁଛେ ବର୍ଷା ଦିନରେ ଅନେକ ଚାଷୀ ମାଧ୍ୟମର ଜଳୀୟ ଅଂଶ ଠିକ୍ ରଖୁନାହାନ୍ତି, ଅର୍ଥାତ୍ ଶତକଡ଼ା 65 ଭାଗରୁ ଉର୍ଦ୍ଧ୍ୱ ରହୁଛି, ଯାହାଫଳରେ ଛତୁର ଉତ୍ପାଦନ କମୁଛି କିନ୍ତୁ କିଛି ଅଖାଦ୍ୟ ଛତୁ ଅଦରକାରୀ ଛତୁର ଉତ୍ପାଦନ ବଢ଼ୁଛି। ଏ ଦିଗ ପ୍ରତି ଆମର ଚାଷୀ ଭାଇମାନେ ଟିକେ ଦୃଷ୍ଟି ଦେବା ନିହାତି ଦରକାର। ତାପର ଜିନିଷ ହେଉଛି ଆମେ ପଟାଳି ଠିକ୍ ଭାବରେ ପକାଇବା ଏବଂ ପଟାଳିର ପରବର୍ତ୍ତୀ ଯତ୍ନ ଠିକ୍ ନେବା। ଠିକ୍ ଭାବରେ ପକାଇବାର ଅର୍ଥ କୌଣସି ପରିସ୍ଥିତିରେ ବର୍ଷା ଦିନରେ ଯେଉଁଠି ଆମେ ବାହାରେ ଚାଷ କରୁଛେ ପଟାଳି ମାଟିକୁ ଲାଗିକରି ପଡ଼ିବା ଅନୁଚିତ, ଏହାଦ୍ୱାରା ପଟାଳିର ସଂକ୍ରମଣ ବଢ଼ିବ ଏବଂ ଉତ୍ପାଦକତା ଶକ୍ତି କମିବ। ଅତି କମ୍ରେ 6 ଇଞ୍ଚ ଉର୍ଦ୍ଧ୍ୱରେ ପଟାଳି ରହିବା ଦରକାର ଏବଂ ପଟାଳିର ଆକାର 1.5 ଫୁଟ ଲମ୍ବ, 1.5 ଫୁଟ ଓସାର ଏବଂ 1.5 ଫୁଟ ଉଚ୍ଚତା ହେବା ଆବଶ୍ୟକ। ଏବଂ ଦେଖିବେ ଯେତେବେଳେ ଫିମ୍ପିର ଦୈହିକ ବୃଦ୍ଧି ହେଉଛି ସେ ସମୟରେ ପଟାଳିଟି ବନ୍ଦ ରହିବା ଦରକାର ଜରି ଚଦରରେ, ଏବଂ ଯେତେବେଳେ ଫିମ୍ପିରେ ପଟାଳିରେ ଛତୁ ଗଠନ ହେଉଛି ବା ଛତୁ ଆସୁଛି ଏବଂ ଛତୁ ଆସ୍ତେ ଆସ୍ତେ ଗଠନ ହେଇ ତଳିବା ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଉଛି, ଦ୍ୱିତୀୟ ପର୍ଯ୍ୟାୟରେ ପଟାଳିଟି ମୁକ୍ତ ରହିବା ଦରକାର, ପୁରା ଖୋଲା ରହିବା ଦରକାର। କାରଣ ସେହି ସମୟରେ ଛତୁ ଗଠନ ପାଇଁ ଆମର ଦରକାର ଅଧିକ ଅମ୍ଳଜାନ ଏବଂ ଅଧିକ ଆଲୋକ। କୌଣସି ପରିସ୍ଥିତିରେ ଯଦି ଅମ୍ଳଜାନ କମି ହେଲା ସେ ସମୟରେ ତେବେ ଛତୁର ବର୍ଣ୍ଣ ଠିକ୍ ରହିବନି, ଛତୁର ସାଇଜ୍ ବା ଆକାର ଠିକ୍ ରହିବନି ଏବଂ ଶେଷରେ ଆମେ ଉତ୍ପାଦନ କମ୍ ପାଇବା। ଏ ଦିଗ ପ୍ରତି ଚାଷୀମାନେ ଦୃଷ୍ଟି ଦେବେ। ଆଉ ଗୋଟେ ବଡ଼ କଥା ହେଉଛି ଅନେକ ସମୟରେ ଆମେ ଦେଖୁଛେ କ୍ଷତିକାରକ ଫିମ୍ପି ବା ବୀଜାଣୁମାନଙ୍କ ଦ୍ୱାରା ପଟାଳି ସଂକ୍ରମଣ ହେଉଛି, ବିଶେଷ କରି ଗୋବର ଛତୁ ବା ଡଙ୍ଗ ମସରୁମ୍। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଯତ୍ନବାନ ନ ହେବା, ଗୋବର ଛତୁକୁ ଯଦି ଆମେ ପରିଚାଳନା ଠିକ୍ ଭାବରେ ନ କରିବା ତେବେ ଉତ୍ପାଦକତା ଶକ୍ତି ଠିକ୍ ଆସିବ ନାହିଁ। ଗୋବର ଛତୁର ପରିଚାଳନା କେମିତି କରିବା? କୌଣସି ପ୍ରକାରର ଫିମ୍ପିନାଶକ ଔଷଧ ଆମେ ପଟାଳିରେ ପକାଇ ପାରିବା ନାହିଁ, କାରଣ ପାଳଛତୁର ଫସଲ ଚକ୍ର ବା ଫସଲ କେତେ ଦିନରେ ଆମେ ପାଉଛେ, 14-15 ଦିନରେ ପାଉଛେ, ସେହି ସମୟ ଭିତରେ ଯଦି ଆମେ କିଛି ଫିମ୍ପିନାଶକ ଔଷଧ ପ୍ରୟୋଗ କରୁଛେ ତେବେ ତା'ର ଅବଶେଷାଂଶ ହୁଏତ ରହିପାରେ ପଟାଳିରେ ଏବଂ ସେଇଟା ହୁଏତ ଯାଇପାରେ ଆପଣଙ୍କର ଛତୁକୁ। ତେଣୁ କେବଳ ଗୋଟେ ମାତ୍ର ବିକଳ୍ପ ଆମ ପାଖରେ ରହୁଛି ଯେ ଆମେ କ୍ଷାରୀୟ ପାଣିରେ ବା କ୍ଷାରୀୟ ଦ୍ରବଣରେ ନଡ଼ାକୁ ଭିଜେଇବା, ଚୂନମିଶା ଦ୍ରବଣରେ ନଡ଼ାକୁ ଭିଜେଇବା, ଯାହାଫଳରେ ଆମର ଯେଉଁ ଡଙ୍ଗ ମସରୁମ୍ ବା ଗୋବର ଛତୁର ସଂଖ୍ୟା କମିବ, ଯଥେଷ୍ଟ କମିବ ଏବଂ ଉତ୍ପାଦକତା ଶକ୍ତି ବଢ଼ିବ। ଏ ଦିଗ ପ୍ରତି ଆମେ ଟିକେ ଦୃଷ୍ଟି ଦେବା। ଯଦି କୌଣସି ସମୟରେ କଢ଼ ସଢ଼ା ରୋଗ ଆସୁଛି ବୀଜାଣୁଜନିତ ତେବେ ସେ ସମୟରେ ଆମେ ପଟାଳିରେ 0.01% ଅର୍ଥାତ୍ ପ୍ରତ୍ୟେକ 10 ଲିଟର ପାଣିରେ 1 ଗ୍ରାମ ହିସାବରେ ଷ୍ଟ୍ରେପ୍ଟୋସାଇକ୍ଲିନ୍ ଔଷଧ ମିଶାଇ ତାକୁ ସ୍ପ୍ରେ କରିପାରିବା ଥରେ ବା 2 ଥର କଢ଼ ଅବସ୍ଥାରେ। ବିରତି ପରେ
ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଷୀ ଭାଇମାନେ, ଆମ ରାଜ୍ୟରେ ପ୍ରାୟ 70% ଜମିରେ କେବଳ ବର୍ଷା ଆଶ୍ରିତ ଚାଷ ହୋଇଥାଏ। ଅନେକ ଚାଷୀ ଓ ମହିଳାମାନେ ବେକାର ବସି ରହିଥାନ୍ତି, ସେମାନେ ଏହାର ବିକଳ୍ପ ଖୋଜି ପାଉନାହାନ୍ତି। ଏହିପରି ସମସ୍ୟାର ସମାଧାନ ପାଇଁ ଯେଉଁ କେତେକ ଉପାୟ ଅଛି ସେଥିମଧ୍ୟରୁ ଜିଆ ଖତ ପ୍ରସ୍ତୁତି ତଥା ଜିଆ ଚାଷ ନିଶ୍ଚୟ ଏକ ଲାଭଜନକ ବିକଳ୍ପ। ଆମେ ସବୁ ଜିଆକୁ କୃଷକର ବନ୍ଧୁ ବୋଲି କହିଥାଉ। ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରଖି ଅମଳକ୍ଷମ ରଖିବାକୁ ହେଲେ ମାଟିରେ ଜିଆମାନଙ୍କର ଉପସ୍ଥିତି ନିହାତି ଦରକାର। ସେଠାରେ ଉପସ୍ଥିତ ଥିବା ମହିଳା ଏସ୍ଏଚ୍ଜି ଗ୍ରୁପ୍ଙ୍କୁ ଏହି ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଜିଆଖତ କିପରି ପ୍ରସ୍ତୁତି କରାଯାଇପାରିବ ସେହି ବିଷୟରେ ମାରୁତି ଫୁଡ୍ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ମୁନି କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ଆମେ ଆଜି ଦେଖିଲେ ଯେ ସମାଜରେ ଯେଉଁଭଳିଆ ଆମେ ଚାଷୀମାନଙ୍କର ଅବସ୍ଥା, ଯେଉଁଭଳିଆ ପରିସ୍ଥିତି ଆସିଛି, ଯେଉଁଭଳି ମାନେ ରାସାୟନିକ ସାର, ରାସାୟନିକ କୀଟନାଶକ ପ୍ରୟୋଗ କରି ତାଙ୍କର ଆର୍ଥିକ ଅବସ୍ଥାଟାକୁ ଖରାପ ହେବା ସଙ୍ଗେ ସଙ୍ଗେ ଖାଦ୍ୟ ଯେଉଁ ପଦାର୍ଥ ଯେଉଁ ଉତ୍ପାଦନ ତା'ର ମାନ ବି କମିଯାଉଛି। ତା'ର ବିକଳ୍ପ ହେଉଛି ଜିଆ ଚାଷ କିମ୍ବା ଜିଆ ଖତ ପ୍ରସ୍ତୁତି। ଜିଆ ଖତ ପ୍ରସ୍ତୁତି ଅତି ସହଜ, ଯେଉଁଟାକି ଆମେ ଗାଁ ଗହଳିରେ ଯେଉଁ ଗୋବର ଯେଉଁଭଳି ମାନେ ଯେଉଁଭଳିଆ ମାନେ ଅଳିଆ ରହୁଛି ତାକୁ ଆମେ କିଭଳି ଭାବେ ଆମେ ଜିଆ ଖତ ପ୍ରସ୍ତୁତ କରିବା ତା'ର ଗୋଟେ ସାଧାରଣ ସାମ୍ୟକ ଧାରଣାଟା ମୁଁ ଆମେ ଜାଣିବାକୁ ଦେଉଛି ଯେ ପ୍ରଥମ ଜିନିଷ ହେଲା ଆମ ପାଖରେ ଯେଉଁ ରହିଲା ଖାଦ୍ୟ ପଦାର୍ଥ, ଆମେ ଯେଉଁ ପନିପରିବାର ଯେଉଁ ମାନେ ନଷ୍ଟ ପନିପରିବା, ପୋଚକା ପନିପରିବାଠୁ ଆରମ୍ଭ କରି ଆମ ପାଖରେ ଯେଉଁଭଳିଆ ଅଳିଆ ଅବର୍ଜନା ଯେଉଁ ରହୁଛି, ଘାସ କୁଟା ପତ୍ର ଗଛ ପତ୍ର ଯେଉଁ ରହୁଛି ତାକୁ, ଇଏ ଗୋବର ଯେଉଁ ରହୁଛି ଆମର ଗାଈର ଗୋବର ଅଛି ତାକୁ ସବୁ ଆମେ ମାନେ ପକାଇବା ଦ୍ୱାରା ଜିଆ ଛାଡ଼ିବା ଦ୍ୱାରା ସିଏ ଗୋଟେ ଖତ ପ୍ରସ୍ତୁତ ହୁଏ। ସାଧାରଣତଃ ଆମେ ଦେଖିଲେ ଗୋଟିଏ କେଜି ଗୋବରଟାକୁ ଯଦି ଆମେ ଜିଆ ଖତରେ ପ୍ରସ୍ତୁତ କରିବାକୁ ଯିବା ତା'ର ଦାମ୍ ହେଉଛି 50 ପଇସା ଆସୁଛି। ତ ଧରିନିଅନ୍ତୁ 10 କେଜି ଆମେ ଗୋବରଟାକୁ କିମ୍ବା ଅନ୍ୟାନ୍ୟ ପଦାର୍ଥ ଯେଉଁ ରହିଲା ଆମ ପାରିପାର୍ଶ୍ୱିକ ଅବସ୍ଥାରେ ଯେଉଁ ରହୁଛି ଖରାପ ମାନେ ବର୍ଜ୍ୟ ବସ୍ତୁ ରହୁଛେ ତାକୁ ଆମେ ହିସାବ କରି ଦେଖିବା 10 କେଜିଟାକୁ ଆମେ 5 ଟଙ୍କା ପଡ଼ୁଛି ଆମକୁ ତିଆରି କରିବା ମାନେ କିଣିବା ପାଇଁ। ଯଦି ତା'ର କାଷ୍ଟ ଯଦି 5 ଟଙ୍କା ହେଉଛି ତାକୁ ଯେତେବେଳେ ଜିଆ ଛାଡ଼ିବା ଦ୍ୱାରା ଯେଉଁ ଖତଟା ପ୍ରସ୍ତୁତ ହୁଏ ସେଇଟା 6-7 କେଜି ପର୍ଯ୍ୟନ୍ତ ଖତ ପ୍ରସ୍ତୁତ ହୋଇଥାଏ ଗୋଟେ 2 ମାସ ଭିତରେ। ଯଦି ତାକୁ ଯଦି ଆମେ ଯଦି ବଜାରରେ ଯଦି ମୂଲ୍ୟାଙ୍କନ ଯଦି କରିବା ଗୋଟିଏ କେଜି ବଜାରରେ ତ 20-15 ଟଙ୍କା ବିକା ହେଉଛି, ଆମେ ଚାଷୀ ଯଦି 8 ଟଙ୍କା ଯଦି ବିକେ, ଯଦି 6 କେଜି ଜିଆ ଖତ ସେ ବିକିଲା ତାହେଲେ 48 ଟଙ୍କା ହେଲା। ଦ୍ୱିତୀୟ ଜିନିଷ ହେଲା ଯେଉଁ ଜିଆ ଖତଟାକୁ ଆମେ ପ୍ରସ୍ତୁତ କରୁଛେ ତାକୁ ଯଦି ଆମେ ପନିପରିବାଠୁ ଆରମ୍ଭ କରି ଆମର ବିଭିନ୍ନ ପ୍ରକାର ଗଛ ବଗିଚା ପକାଇବା ତାହେଲେ ତା'ର ଯେଉଁ ମାନର ଫସଲ ଉତ୍ପାଦନ ହେବ ସେଇଟା ମାନେ କହିବାକୁ ଗଲେ ନିରୋଗୀ ପନିପରିବା କହିଲେ ଅତ୍ୟୁକ୍ତ ହେବ। ତ ବର୍ତ୍ତମାନ ଆମେ ଜୈବ ସାର ଆବଶ୍ୟକତାକୁ ଆଖି ଆଗରେ ରଖିକରି ଯେତେ ସବୁ ବର୍ଜ୍ୟବସ୍ତୁ ରହିଛି ଆମର ଡିଗ୍ରେଡେବୁଲ ବର୍ଜ୍ୟବସ୍ତୁ ସେଗୁଡ଼ାକୁ କେମିତି ଆମେ ଜିଆ ଖତ କରିପାରିବୁ ତାକୁ ନେଇକରି ଆମେ ଗୋଟେ ଯୋଜନା ଆରମ୍ଭ କଲୁ। ଆଉ ଜୈବ ବିବିଧତା ସମସ୍ୟା ଦେଖାଦେଉଥିବା ଯୋଗୁଁ ଆମର ଗାଁ ଗହଳିରେ ମହିଳା ଏବଂ ଫାର୍ମ ଗୁଡ଼ାକରେ ବିଭିନ୍ନ ଖତ ବ୍ୟବହାର ନହେଉଥିବା ଯୋଗୁଁ ମାଟିର ଇଏ କମିଯାଉଛି, ତେଣୁକରି ଏହି ପରିସ୍ଥିତିରେ ଆମେ କେମିତି ଅଧିକରୁ ଅଧିକ ଜୈବ ସାର ଆଦାୟ କରିପାରିବୁ ସେ ଉପରେ ପ୍ରଚେଷ୍ଟା କରିବାକୁ ଯାଇ ଆମର ବିଭିନ୍ନ ମାଆମାନଙ୍କୁ ଆମେ ଏ ଉପରେ ତାଲିମ ଦେଉଛୁ। ଏ ଜିଆ ଖତଟା ଆମର ଯେତେ ସବୁ ଅନାବନା ଗଛ ଅଛି ତା ସହିତ ଗୋବର କୁ ମିଶାଇକିରି ଆମର ଯେଉଁ ଛୋଟ ଛୋଟ ପିଟ୍, ଆମର 6 ଫୁଟ ଲମ୍ବା, 4 ଫୁଟ ଓଷାର, 2.5 ଫୁଟ ଗଭୀର ଗୋଟେ ପିଟ୍ ଅଛି, 12 ଫୁଟ ଲମ୍ବା ସେଇ 4 ଫୁଟ ଓଷାର ଏବଂ 2.5 ଫୁଟ ଗଭୀର ସେଇ ପିଟ୍ରେ ଆମେ ଗୋବର ଖତ ପକାଇକିରି ଅନ୍ୟାନ୍ୟ ଘାସ ଗଛ ପକାଇକି ତାକୁ ଡିକମ୍ପୋଜ୍ କରିକିରି ଆମେ ଯେତେବେଳେ କି ବାଉଁଶଟାକୁ ଦେଇକିରି ଆମେ ବାଉଁଶ ପୋତିକିରି ତାକୁ ଯଦି ଜମି ଉପରେ କରୁଛେ ଅତି ବେଶୀରେ ଆମର 5,000 ଟଙ୍କା ଖର୍ଚ୍ଚ ହେଉଛି ସମୂହ ଆମର ଇଏ ଲେବର ସହିତ, ସେଇଥିରୁ ଆମେ ବର୍ଷକୁ 4 ଥର ଆଦାୟ କରିପାରିବା। ଗୋଟିଏ ଗୋଟିଏ 12 ଫୁଟିଆ ପିଟ୍ରୁ ଆମର ପାଖାପାଖି 1000-1200 କେଜି ପର୍ଯ୍ୟନ୍ତ ଆମର ଜିଆ ଖତ ବାହାରିବ। ଆଜିର ଦିନରେ 8 ଟଙ୍କା ଲେଖା ଜିଆ ଖତ ଯଦି ହୁଏ ତାହେଲେ ପାଖାପାଖି 3 ଟନ୍ରୁ 4 ଟନ୍ ଜିଆ ଖତ ବାହାରିବ ବର୍ଷ ଯାକରେ। ଆଉ ସେ 4 ଟନ୍ର ଦାମ ଆଜିର ଦିନରେ 32,000 ଟଙ୍କା ବା 30,000 ଟଙ୍କା ବର୍ଷକୁ ଗୋଟିଏ ପିଟ୍ରୁ 30,000 ଟଙ୍କା ପାଇବାର ଆମର ଅଭିଜ୍ଞତା ଅଛି। ତେଣୁ ଏଇ ଅଭିଜ୍ଞତାଟା ଆମର ଯେଉଁଗୁଡ଼ାକ ବର୍ଜ୍ୟବସ୍ତୁ ସେ ବର୍ଜ୍ୟବସ୍ତୁ ଗୋବରଠୁ ଆରମ୍ଭ କରିକି ପ୍ରତ୍ୟେକ ବର୍ଜ୍ୟବସ୍ତୁରୁ ହିଁ ଆମେ
30,000 ଟଙ୍କା ପାଇପାରୁଛେ। ଯଦି ସାମାନ୍ୟ ମାତ୍ର ପରିଶ୍ରମ କରିକି ଆଉ ତାର ଟେକ୍ନୋଲୋଜି ତ ରହିଛି, ପରିଚାଳନା କେମିତି କରାଯିବ, ତାକୁ ଜିଆ ଖତକୁ ପାଳନ ଜିଆ କେମିତି ପାଳନ କରିବ, ସେଇ ଟେକ୍ନୋଲୋଜି ଆମେ ଫ୍ରି ଅଫ୍ କଷ୍ଟରେ ଦେବାକୁ ଚାହୁଁଛୁ। ତେଣୁକରି ଆମେ ମାଆମାନଙ୍କୁ ମଧ୍ୟ ଏଇ ଅନୁରୋଧ କରୁଛୁ, ସେମାନେ ତାଙ୍କର ପାଖାପାଖି ଜମିରେ ପତିତ ଜମିରେ ଏଇଥିରୁ ଗୋଟେ ଦୁଇଟା ତିନିଟା ପ୍ରକଳ୍ପ କରନ୍ତୁ। ସମସ୍ତଙ୍କୁ ବଡ଼ ଜିନିଷ ହେଲା ମାଟି ଯେଉଁ ଚାହୁଁଛି ଆଜି ଜୈବ ସାର ଚାହୁଁଛି, ଆମେ ମାଆମାନଙ୍କୁ ଅନୁରୋଧ କରିବୁ ସେମାନେ ଜୈବ ସାର ଦିଅନ୍ତୁ, ରାସାୟନିକ ସାର ବଦଳରେ ଜୈବ ସାର ଦିଅନ୍ତୁ, କମ୍ ପଇସାରେ କମ୍ ଖର୍ଚ୍ଚରେ ଅଧିକ ଆଦାୟ କରନ୍ତୁ। ଏବଂ ଏଇ ୟା ସହିତ ଜିଆକୁ ମଧ୍ୟ ମାଛ ଚାଷରେ ବ୍ୟବହାର କରିପାରିବେ, ଜିଆକୁ କୁକୁଡ଼ା ଚାଷ କରିକି ଲଗାଇ ପାରିବେ, ଏବଂ ଜିଆ ଜଳସାର ବିକ୍ରି କରିପାରିବେ। ଜିଆ ମଧ୍ୟ 500 ଟଙ୍କା ଲେଖାଁ ଆମେ ବିକୁଛୁ, ଆମେ ମଧ୍ୟ କିଣୁଛୁ 500 ଟଙ୍କା 500 ଟଙ୍କା ସେ ଆମ ଜିଆ ଯଦି ବିକିବେ ତାହେଲେ ଆମେ 500 ଟଙ୍କା ଲେଖା କିଣିକି ନେଇଯିବୁ। ତେଣୁ ଏହିସବୁ ସୁବିଧା ଥିବା ସତ୍ତ୍ୱେ ଗୋଟେ ଗୋଟେ ପିଟ୍ରୁ ଅନ୍ତତଃ 30,000-40,000 ଟଙ୍କା ପ୍ରତିବର୍ଷ ଆଦାୟ ହେବାର ବ୍ୟବସ୍ଥା ଅଛି। ଆଜିକାଲି ଗାଁ ଗହଳିରେ ଆମେ ଯେଉଁ ପାରମ୍ପରିକ ଗାଈଗୋରୁ ରଖୁଥିଲୁ ସେ ପ୍ରକାର ରଖିପାରୁନୁ, ନିଶ୍ଚିତ ଭାବରେ କିଛି ଅସୁବିଧା ରହୁଛି। ଅନେକ ଚାଷୀ ଭାଇଙ୍କ ପାଖରେ ବଳଦ ନାହାନ୍ତି, ଗୋରୁ ଗାଈ ନାହାନ୍ତି, ତେବେ ଏ ପରିସ୍ଥିତିରେ ଖତ ସେମାନଙ୍କ ପାଇଁ ସ୍ୱପ୍ନ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଜମିରେ ଦିନକୁ ଦିନ ଆମର ଖତର ଆବଶ୍ୟକତା ବଢ଼ିଯାଉଛି, ଜମି ବି ଖରାପ ହୋଇଯାଉଛି। ଏ ପରିସ୍ଥିତିରେ ଜମିକୁ ଠିକ୍ ଭାବରେ ରଖିବା ପାଇଁ ହେଲେ ଆମର ଗୋଟେ ଖୁବ୍ ସୁନ୍ଦର ୟାର ବିକଳ୍ପ କ'ଣ, ୟାଠୁ ଆହୁରି ସୁନ୍ଦର ବ୍ୟବସ୍ଥା ଅଛି ଯେଉଁଟାକୁ ଆମେ କହୁଛୁ ଜିଆ ଖତ। ଜିଆ ଖତଟା ଆମର ସାଧାରଣ ଯେଉଁ ଆମେ ପ୍ରସ୍ତୁତ କରୁଛୁ ଗୋବର ଖତ ତାଠୁ ଅନ୍ତତଃ 5 ଗୁଣା ଅଧିକା ନ୍ୟୁଟ୍ରିଏଣ୍ଟ ରହୁଛି। ଆଉ ଜିଆ ଖତର ବିଶେଷତ୍ୱ ରହୁଛି ଯେ ଏଇଟା କେବଳ ଗୋବରରୁ ନୁହଁ, ଗୋବର ମିଶ୍ରିତ ଯେକୌଣସି ଗୋଟାଏ ଜୈବିକ ଆମର ରହୁଛି ଗଛ ଫଛ ଏମାନଙ୍କର ପାର୍ଟ ରହୁଛି, ଏଗୁଡ଼ାକରୁ ସହଜରେ ଜିଆମାନେ ଏକୁ ଖାଇକି ଖତ କରୁଛନ୍ତି। ଜିଆ ଖତ ଆମର କେବଳ ସେତିକି ନୁହେଁ, ଆମେ ଜିଆ ଖତଟାକୁ କେବଳ ଖତ ନୁହେଁ, ତା ଦେହରେ ଗୋଟେ ଭର୍ମି ୱାସ୍ ମିଳୁଛି ଏବଂ ସେଇଟାକୁ ଯଦି ଆମେ ଗଛରେ ବି ସ୍ପ୍ରେ କରୁଛେ ତାହେଲେ ଗଛ ଦେହରେ ଆମର ଗୋଟେ ସେଇଟା ହରମୋନ୍ ଭଳିଆ କାମ କରୁଛି। ତେଣୁ ଆମେ ପରିବେଶକୁ ତ ସୁରକ୍ଷିତ ରଖୁଛେ ସହଜରେ, ତାଠୁ ଖତ ବି ପାଉଛେ ଏବଂ ଆମେ ଆମର ଜମି ପାଇଁ ବି ଯେଉଁ ଗଛ ଗୁଡ଼ାକ ପାଇଁ ଭର୍ମି କମ୍ପୋଷ୍ଟ ଭର୍ମି ୱାସ୍ ଯେଉଁଟା ଅଛି ସେଇଟା ବି ତିଆରି କରିପାରୁଛେ। ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ନୟାଗଡ଼ ଜିଲ୍ଲାର ରଣପୁର ଗ୍ରାମର ଚାଷୀ ସନ୍ତୋଷ କୁମାର ମହାପାତ୍ର, ସେ ବର୍ଷା ଦିନେ କାକୁଡ଼ି ଫସଲରେ ଖତ ସାର ପରିଚାଳନା ବିଷୟରେ ଜାଣିବାକୁ ଚାହିଁଛି। ଆପଣଙ୍କର କାକୁଡ଼ି ଗଛ ଯଦି ଆପଣ ଜୁନ୍ ମାସରେ ଲଗାଇଛନ୍ତି ସେ ନିହାତି ଭାବରେ ଆପଣଙ୍କର 15-20 ଦିନର ହେଇଗଲାଣି, ତ 15-20 ଦିନ ପରେ ଆପଣ ଯେହେତୁ ଏଇଟା ବର୍ଷା ଦିନ ତ ତାର ଯେଉଁ ଗଛ ରହୁଛି ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ତ ଆମର ଲଗାଇବା ସମୟରେ ଆମର କାକୁଡ଼ି ଗଛ ପିଛା ଯେଉଁ ଆମର ଏକର ପ୍ରତି ସାଧାରଣତଃ ଦିଆଯାଇଥାଏ 10 କେଜି ଯବକ୍ଷାରଜାନ, 12 କେଜି ଫସ୍ଫରସ୍ ଏବଂ 15 କେଜି ପଟାସ୍, ଏହାକୁ ଲଗାଇବା ଟାଇମ୍ରେ ଦିଆଯାଇଥାଏ। ଯେତେବେଳେ ଲଗାଇଛନ୍ତି ଆପଣ ଏଇଟା ନିହାତି ଭାବରେ ଆପ୍ଲାଏ କରିଥିବେ, ଯେତେବେଳେ ଆପଣଙ୍କର ଗଛଟି 15-20 ଦିନର ହୋଇଯାଉଛି ସେ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ରହୁଛି 10 କେଜି ଯବକ୍ଷାରଜାନ ଆଉ ରହୁଛି ଯେଉଁ ଆପଣଙ୍କର ଅବଶିଷ୍ଟାଂଶ ଯେଉଁ ପଟାସ୍ ସାର ରହୁଛି ତା'ର 15 କେଜି ଭାଗ ତାକୁ ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ ଆପ୍ଲାଏ କରିବେ ତାକୁ ଫାଷ୍ଟ କୋଡ଼ା ଘଷା କରିକି ଅନବଧି ଘାସ ଗୁଡ଼ିକ ତା'ର ମୂଳରୁ ବାଛି ଦିଅନ୍ତୁ, ତା'ପରେ ଏଇ ସାରକୁ ଆପ୍ଲାଏ କରନ୍ତୁ। ଏଇ ସମୟକ୍ରମେ ଆପଣଙ୍କର ଗଛଟି 30-35 ଦିନର ହୋଇଯିବ, ଯେତେବେଳେ ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ କୋଡ଼ା ଘଷାର ଆବଶ୍ୟକତା ପଡ଼ିଥାଏ, ତ ସେକେଣ୍ଡ କୋଡ଼ା ଘଷା କରିକି ଗଛ ମୂଳକୁ ମାଟି ଟେକନ୍ତୁ ଏବଂ ସେଠି ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ରହୁଛି 10 କେଜି ଯବକ୍ଷାରଜାନ ତାକୁ ଦେଇଦିଅନ୍ତୁ। ଛୋଟ ଯେତେବେଳେ 15-20 ଦିନରେ ହୋଇଯାଉଛି ସେ ଟାଇମ୍ରେ ଆପଣଙ୍କର ଯେଉଁ ମିଶ୍ରିତ ଅଣୁସାର ରହୁଛି ବୋରନ୍, ସେଇଟାକୁ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆମର କାକୁଡ଼ିରେ ମେନ୍ ସମସ୍ୟା ଗୋଟେ ଦେଖାଯାଏ କି ଆପଣଙ୍କର ଫୁଲ ଝଡ଼ିପାରେ, ତ ଫୁଲ ଝଡ଼ିଯିବାର ମେନ୍ ସମସ୍ୟା ହେଉଛି ଆପଣ ଯଦି ବୋରନ୍ ଯଦି ଠିକ୍ ଟାଇମ୍ରେ ଦେଇନଥିବେ ସାର ଆପ୍ଲାଏ କଲାବେଳେ ତ ସେଇଟା ହୋଇଥାଏ। ସେଥିପାଇଁ ଫୋଲିଅର୍ ସ୍ପ୍ରେ ହିସାବରେ ଆମେ ବୋରନ୍ 3 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିବା ଉଚିତ। ଏହାପରେ ଆପଣଙ୍କର ଆଉ ଗୋଟେ କଥା ହେଉଛି କି ହରମୋନ୍ ଆପ୍ଲିକେସନ୍ ନିହାତି ଭାବରେ କରନ୍ତୁ, କାରଣ ଆପଣଙ୍କର ଗଛଟି ଯେତେବେଳେ 2-3 ପତ୍ର ବିଶିଷ୍ଟ ହୋଇଥିବ ସେହି ଟାଇମ୍ରେ ଆପଣଙ୍କର ହରମୋନ୍ ଯେଉଁ ମିଳୁଛି ଆମର ଇଥ୍ରେଲ୍ ହେଉ ବା ଇଥିଓପାନ୍ ହେଉ, ଏଗୁଡ଼ା ଆପଣଙ୍କର 0.1 ଗ୍ରାମ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ହରମୋନ୍ର ଉପକାରିତା ହେଲା କି ଆପଣ ଏଇଟା ସ୍ପ୍ରେ କରିବା ଦ୍ୱାରା ସାଧାରଣତଃ ଆମର କାକୁଡ଼ି ଗଛରେ ଅଣ୍ଡିରା ଫୁଲର ପରିମାଣ ବହୁଳ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ ହରମୋନ୍ ସ୍ପ୍ରେ କରିଥାଉ। ଏହି ହରମୋନ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ମାଇ ଫୁଲର ପରିମାଣ ଅଧିକ ଆସିଥାଏ, ତ ମାଇ ଫୁଲର ପରିମାଣ ଅଧିକ ଆସିବା ଦ୍ୱାରା ପରାଗ ସଂଗମ ଠିକ୍ସେ ହୋଇପାରେ, ଫୁଲ ନଝଡ଼ିବା ସଙ୍ଗେ ସଙ୍ଗେ ଆପଣଙ୍କର ଫଳ ମଧ୍ୟ ଭଲ ଭାବରେ ସେଟ୍ ହୋଇଥାଏ। ଆପଣଙ୍କର ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ, ସମୟ ଅପରାହ୍ନ 4:00-5:00, ଆଉ ନମ୍ବରଟି ହେଲା 1800-4192-155।
ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। आज तो समय हो गलाणि आसंदा काली कार्यक्रम देखिबाकु जमारु भूलिबेनि। आज पई विदाई दियंतु, रहुची, नमस्कार।